କୌଣସି ହାଲତରେ ରସି ଛାଡ଼ନି, ଯିଏ ଯିବାକୁ ଚାହୁଁଛ ତାଙ୍କୁ ଧରିକିରି ନିଅ, ଧରିକିରି ନିଅ। ଏଇପଟେ ପୁରା ସାଇଡ୍ ସାଇଡ୍ ଆମେ ଆସିବେ ହେଲା, ଆସନ୍ତୁ ଜଣ ଜଣ ହେଇ ଆସନ୍ତୁ, ସେଠି ପାରି କରିବାକୁ ସୁବିଧା ହେବ। ଏଇଟା ରଖିଦେବି, ହଁ ମା, ହଁ ହଁ ଚାଲ ନାଇଁ ଧୀରେ ଧୀରେ ଚାଲ, ହଁ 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 ଦିଅ, ବ୍ୟସ୍ତ ହୁଅନ୍ତୁ ବ୍ୟସ୍ତ ହୁଅନ୍ତୁ। ରସି ସେପଟକୁ ଯା, ଡାହାଣ ପଟେ ଯା, ଆଉ ଡାହାଣ ପଟେ, ହଁ ସେଇ ସନ୍ଧିରେ ପଛ, ଧୀରେ ପୁରାଟା ଛାଡ଼େ, ଡାହାଣକୁ ଚାଲ, ଡାହାଣକୁ ଚାଲ, ବ୍ୟସ୍ତ ହନି, ଲମ୍ବା ଗୋଡ଼ ମୋଟେ ପକାନି, ରସି ସେପଟକୁ ଚାଲ, ହଁ ଧର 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 ଧର, ଜଣକୁ ଜଣେ ଖଚେଇ ଖଚେଇ ନିଅ, ବ୍ୟସ୍ତ କିଛି ନାହିଁ ଏବେଳାରେ, ଆଉ ଧୀରେ ଧୀରେ ଟଙ୍କା ହବୁ, ଟଙ୍କା ହବୁ ଧୀରେ, ଏଇଠି କୁହ ମୋଟା, ରସି ସେପଟକୁ ଚାଲ, ରସି ସେପଟକୁ, ହଁ ହୁସିଆର ନିଅ ଏଥର, ଜଣକୁ ଜଣେ, ହଁ ଧୀରେ, ଏଇପଟେ ଦେଇଛ କାହିଁକି ସେ ରଖୁଥିଲେ ବାନ୍ଧିଥାନ୍ତି, ଯାଉନାହାନ୍ତି ଯାଆନ୍ତୁ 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 ଯାଆନ୍ତୁ, ଆପଣ ଯାଉ ନାହାନ୍ତି, କିଛି ନାହିଁ ତାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦେଇକିରି ଯାଆନ୍ତୁ, କେଉଁପଟେ ସେ ଆସିବେ ଯେ ଆସୁନ, ଛାଡ଼ିକି ରଖ ଏପଟେ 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 ଏ ଗଛ ସାଇଡ଼୍ରେ, ହଁ ପିଲାକୁ ଆଗକୁ ରଖ, ପିଲାକୁ ଆଗକୁ ରଖ, ପିଲାକୁ ଆଗରେ ରଖ, ହଁ ରହିଥାନ୍ତୁ, ସେ ଯାଇଥାନ୍ତୁ, ହଁ ପତି, ଏ ପତି ଏଇଟା ନେଇଯାଇଛି, ଏଇଟା ନେଇଯାଇ ଏଇଟା ପାଖେଇକି ଏଇଟା ମଉସା ଧରିଲା।